यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं सुखमुखादमृतद्रव संयुतं पिबत भागवतं रसमालयं मुहुरहो रसिका भुवि भावुकाः। पंचषष्टितमोऽध्याय। विराट सुत सुतपासे गोविंद भक्ति विश्वासे। व्यास कुमार तत्वज्ञानी कहन्ते कृष्ण भाव घेनी। शुक उवाच कृष्णचरित भागवत। द्वारकापुरे कदिने रुक्मिणी एकान्त भुवने। जे हरि त्रिगुणातीत पल्यङ्क मध्ये उपगत। जे विश्वमाया लीला करी सर्जई पाळई संहारी। स्वधर्म पाळिबार आसे जाहार जन्म यदुवंशे। तार निकटे भाव घेनी मिलिले भीष्मक नन्दिनी। अछन्ति परिवारी। कृष्ण अछन्ति जे भुवने कि पटान्तर देवाने। उपरे चन्द्र तपटाणी मुकुट दामे सुखञ्जनी। रत्न प्रदीप चारिदिगे मल्लिका माला तथि लागे। मधुपे मकरन्द आसे नादे उडन्ति पुष्पवासे। जलक बाटे बाटे जाई चन्द्र किरण प्रकाशई।
प्रसरे दश दिग गन्धे सुन्दर पट वस्त्रमान निर्मल अत्यन्त जतन शुभ्र सुझिन पट वस्त्रे सज्जा निर्मित हस्तिदन्ते पुष्प पाखुडा सङ्गे मिशि गोरस फेन प्राय दिशि सखीर कन्धे हस्त देई शुभ्र चामर करे लाई जे हरि जगतर गति रुक्मिणी देवी निज पति चामर विंची करे सेवा जहान पंती सुर देवा निर्मल नाना रत्न पंती रुक्मिणी अंगे झटकंती सखीर कंधे वाम कर दक्षिणे ढाळई चामर वस्त्र जडित हृदय थाई कुच जुगल विराजई कुंकुमांकित हृदय हार कटी मेखला रत्न सार तुंगनी तंब बेनी सोहे रूपे जगत जन मोहे कृष्ण हुन जणैयान मन वचने सावधान लीला मनुष्य रूप धारी से रूपे रूप अनुसारी कर्णे कुंडल रविद्रास सल्लज मुखे मंदहास
ଭାବେ ନାହିଁ ଲୋକ ମତ। ତାହାକୁ ସ୍ୱାମୀ ପଣେ ବରି ସୁଖୀ ହୋଇବ କେଉଁ ନାରୀ। ସ୍ୱଭାବେ ଅକିଞ୍ଚନ ମୋହି ଦରିଦ୍ର ପ୍ରିୟ ମୁଁ ବୋଲାଇ। ଏଣୁ ସମ୍ପଦେ ଅନ୍ଧ ଲୋକେ ମୋତେ ନ ଭଜନ୍ତି ବିମୁଖେ। ଶୁଣ ସୁନ୍ଦରୀ ଶାସ୍ତ୍ରବାଣୀ ବେଦ ଆଗମେ ପରିମାଣି। ବର କନ୍ୟାର ବିବାହ କାଳେ ବୟ ସମ୍ପଦ କୁଳ ତୁଲେ। ସେ ବିଭା ମିତ୍ର ପଣେ ସମ ନ କରି ଅଧମ ଉତ୍ତମ। ତୁ ପୁଣି ଜାଣୁ ଏହା ଭଲେ ବିଚାର କରି ବିପ୍ର ତୁଲେ। ମୋତେ ବରିଲୁ କିସ ଦେଖି ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ। ଦେଖ ନିର୍ଗୁଣ ଦେହ ମୋର ଭିକ୍ଷୁକ ଜନେ ମୋ ସୋଦର। ନ ଜାଣି କଲୁ ଏଡ଼େ କର୍ମ କେ ତୋତେ କଲା ମତି ଭ୍ରମ। ଏବେ ମନ୍ତ ତୁ ହି କର ଆତ୍ମାର ଅନୁରୂପେ ବର। ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ। যে তোর ইচ্ছা ভোগ সুখে লভিবু ইহা পরলোকে। তোহর বর শিশুপাল বেগে তাহার পুরে চল। সাল্য মাগধ বক্রদন্ত এ আদি যেতে নৃপনাথ। মোতে হিংসন্তি গর্ব বহি রুক্মী যে তোর জ্যেষ্ঠ ভাই। এ আদি বীর অছন্তি যেতে তাহাଙ୍କ ମଧ୍ୟ ଅଭିମତେ। ତୋର ବିଚାରେ ସ୍ୱାମୀ ବର ବୋଲନ୍ତି ପ୍ରଭୁ ଦାମୋଦର। ଶୁଣ ସୁନ୍ଦରୀ ମନ ସ୍ଥିରେ ତାହାଙ୍କ ଗର୍ବ ନାଶିବାରେ। ବଳେ ଆଣିଲି ତୋତେ ମୁହିଁ ଅସାଧୁ ଗର୍ବ ନ ସହାଇ। ଉଦାସୀ ଜନ ମୁଁ ବୋଲାଇ ତାରା ସମ୍ପଦେ କାର୍ଯ୍ୟ ନାହିଁ। ଆତ୍ମଲାଭରେ ପୂର୍ଣ୍ଣ ମୋହି ଗୃହେ ପ୍ରଦୀପ ପ୍ରାୟ ଥାଇ। ସୁଖ ବୋଲନ୍ତି ରାଏ ଶୁଣ ହେମନ୍ତେ ପ୍ରଭୁ ନାରାୟଣ। ଲୀଳା ମନୁଷ୍ୟ ଦେହ ଧରି ଆତ୍ମ ସଦୃଶେ ପ୍ରିୟ ନାରୀ।
जे प्राणी थाई गृहवासे प्रिया संजोगे हास्य रसे दीन हरोई प्रिय भावे विषय सुखे आलाभे सुण परीक्षण रमती मोहन वाक्ये तार मती शांत कराई
ତୋର ପାଦେ ବନମାଳୀ। ପୂଜା କରନ୍ତି ବଳି ଦେଇ ତାହାଙ୍କ ଇଷ୍ଟ ଯେଣୁ ତୁହି ପରମ ଆତ୍ମା ଆଦି ମୂଳ ତୁ ସର୍ବ ପୁରୁଷାର୍ଥ ଫଳ ଯାହା ଲଭିବା ଇଚ୍ଛା କରି ସଂସାର ଛାଡ଼େ ବ୍ରହ୍ମଚାରୀ ତାହାଙ୍କୁ
ମୁଁ ତୋର ମନ କଲେ ଛନ୍ନ ମୋର ଉଦ୍ଦେଶ୍ୟ ତୋର ବାଣୀ ଏ ଶୁଦ୍ଧ ସତ୍ୟ ପରିମଣି ଏବେ ମୁଁ ହୋଇଲି ପ୍ରସନ୍ନ ବର ତୁ ମାଗ ତୋ ସମାନ ଯେ ତୋର ଇଚ୍ଛା ମାଗ ବର ହସି ବୋଲନ୍ତି ଦାମୋଦର ଏକାନ୍ତ ପ୍ରିୟା ତୁ ମୋହର ସକଳ ସମ୍ପଦ ତୋହର ତୋହର ଇଷ୍ଟ ପତିବ୍ରତ ମୁଁ ହିଁ ଜାଣିଲି ଆଜ ସତ୍ୟ ଅନେକ କଲି ଉପାଲମ୍ଭ ତୋହର ଚିତ୍ତ ବଡ଼ ଦମ୍ଭ ଭ୍ରଷ୍ଟ ନହିଲା ମୋର ପାଦୁ ତରିବୁ ସକଳ ପ୍ରମାଦୁ ଯେ ପ୍ରାଣୀ ବ୍ରହ୍ମଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ ତପର କାମ୍ୟ ଫଳ ଆସ ପର ମାଗନ୍ତି ଗୃହବାସ ସେ ତୋତେ ପାଇବେଟି କାହିଁ ଅଭୟ ବର ଦାତା ମୋହି ମୋହର ମାୟା ବଳ ଏହି ହସି ବୋଲନ୍ତି ଭାବଗ୍ରାହୀ ମୋକ୍ଷ ଭଣ୍ଡାର ମୋତେ ପାଇ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ସେ ମନ୍ଦ ଭାଗୀ ଦୁଃଖୀ ହୋଇ ନରକେ ପଡ଼ିଛନ୍ତି ଯାଇ ତୁ ମୋର ଗୃହ ଠାକୁରାଣୀ ମୋର ମହିମା ପରିମାଣି ଭବ ମୋଚନ ବୃତ୍ତି ମୋର ଖଳ ସମୂହେ ଅଗୋଚର ସେ ଭାବ କଲୁ ମୋର ତହିଁ ସ୍ୱଭାବେ ସ୍ଥିରୀ ଜନ୍ମ ହୋଇ ତୋହର ପ୍ରାୟ ଗୃହେଶ୍ୱରୀ ନାହିଁ ନହିବ ପୁର ନାରୀ ତୋର ବିବାହ କାଳେ ଆସି ଲକ୍ଷେ ଦ୍ରୌପଦୀ ଥିଲେ ବସି ତାହାଙ୍କୁ ତୁଚ୍ଛ ଭାବ ବହି ବିପ୍ର ପେଶିଲୁ ମୋର ତହିଁ ମୁଁ ତୋତେ ହରି ଆଣୁ ପଥେ ତୋହର ଭାଇ ଏକାରଥେ ଘୋର ସମର ମୋରେ କଲା ଦଇବେ ବନ୍ଧନେ ପଡ଼ିଲା ରୂପ ବିରୂପ ତାର କଲି ଶସ୍ତ୍ରରେ ଚୂଳ ତା କାଟିଲି ବିଭା ମଙ୍ଗଳ ପର୍ବ କାଳେ ବନ୍ଧୁ ବାନ୍ଧବ ଗୋଷ୍ଠୀ ମେଳେ ଅକ୍ଷ କ୍ରୀଡ଼ାର କାଳେ ବଳେ ଦୁଷ୍ଟ ରାଜନ ସଙ୍ଗ ମେଳେ ବଳଦେବଙ୍କୁ ଦ୍ରୋହ କଲା ସେ କାଳେ ଭ୍ରାତ ତୋର ମଲା ଏବେ ନିଗୁରୁ ଅପରାଧ ଉଭୟ ସଙ୍କଟ ପ୍ରମାଦ ଦୁସ୍ତହ ତାପ ଦୁଃଖ ଏହି କାହାର ସାଧ୍ୟ ଏହା ସହି କିଛି ନ ବୋଲି ମୁଖ ଗତେ ନିଶ୍ଚୟ ଜିଣିଲୁ ଏବେ ମତେ ବିପ୍ରକୁ ମୋର ତହିଁ ପେଶି ଯୁଗ ମଣିଲୁ ଏକ ନିଶି ଜଗତ ଦେଖି ଶୂନ୍ୟମୟେ ଅନଳ ଦେଇ ନିଜ ଦେହେ ମରିବା ପ୍ରାୟ କଲୁ ଯୋଗ ଏ ଦେହ ଆନେ କାହିଁ ଭୋଗ ସେ ଭାବ ଘେନି ହୃଦଗତେ ବଳେ ଆଣିଲି ଯାଏ ତୋତେ ସୁକ କହନ୍ତି ରାୟ ଶୁଣ ହେମନ୍ତ କହି ନାରାୟଣ ନିଜ ମହିମା ଆତ୍ମାରତି ରୁକ୍ମିଣୀ ଲଭିଲେ ଶ୍ରୀପତି ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନର ଲୋକେ ବିଡ଼ମ୍ବନ
दशमस्कन्धे उत्तरार्धे कृष्णरुक्मिणीसंवादो नाम 65तमोऽध्यायः।